ଗରିବଙ୍କ ପାଇଁ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚୁନି ଯୋଜନା। ତାହାର ତଦାରଖ ପାଇଁ ମଧ୍ୟ କାହା ପାଖରେ ନିଘା ନାହିଁ। ଏଭଳି କିଛି ଅଭିଯୋଗ ଏବେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନହଙ୍ଗ ଗ୍ରାମ ପଞ୍ଚାୟତ ଏବଂ ଗଡ଼ପୋଖରୀ ଗ୍ରାମରୁ ଆସିଛି। ଏହି ଦୁଇଟି ଗ୍ରାମର 30 ରୁ ଅଧିକ ଗ୍ରାମବାସୀ ମେ ମାସ 26 ତାରିଖରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅନୁସାରେ ଅନ୍ତର୍ଭୁକ୍ତ ଥିବା ଗୋରୁ ଗୁହାଳ ପାଇଁ ଆବେଦନ କରିଥିଲେ। ଗତ ମେ ମାସ ଗଡ଼ପୋଖରୀ ପଞ୍ଚାୟତରୁ 25 ଆବେଦନକାରୀ ଏବଂ ନହଙ୍ଗ ପଞ୍ଚାୟତରୁ 6 ଜଣ ଆବେଦନକାରୀଙ୍କ ପ୍ରୋଜେକ୍ଟ ଆପ୍ରୁଭାଲ ମଧ୍ୟ ହୋଇଥିବା ବୋଲି ଖଇରା ବିଡିଓ ଲୋକଙ୍କୁ ସୂଚନା ଦେଇଥିଲେ। ହେଲେ ସେହିଦିନ ଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୂଆନ୍ତ ହୋଇଯାଇଥିଲେ ମଧ୍ୟ କାର୍ଯ୍ୟାଦେଶ ପାଇପାରି ନଥିବା ଅଭିଯୋଗ ହୋଇଛି। ମୁଁ ଗୋଟେ ବ୍ଲକରୁ ଗୋଟେ ପକେଇଥିଲି ଗାଈ ଗୁହାଳ ପାଇଁ ଆପ୍ରୁଭାଲ, ସାର୍ ମୁଁ ଦେଇଥିଲି ବିଡିଓ ସାର୍, ବିଡିଓ ସାର୍ ପାସ୍ କରିଥିବେ, ଡିଆର୍ଡିଏ ପଠେଇଥିବେ, ଡିଆର୍ଡିଏରୁ ମୋର ପାସ୍ ହେଇକି ଆସିଛି। ମୁଁ ଯାଇକି ଯେତେବେଳେ ପଚାରିଲି ସାର୍ ମୋର ଆସିଛି ଗାଈ ଗୁହାଳ ନା, ହଁ ଆସିଛି ଖଇରା ବ୍ଲକକୁ ଆସିଛି, ମୁଁ କହିଲି ସାର୍ ମୋର ଆପ୍ରୁଭାଲଟା ଦେବେ ଆଉ। ସାର୍ କହିଲେ ତାହେଲେ ଉପରକୁ ଯାଇକି ତମେ ନେଇଯିବ। ସେଠୁ ଆମେ ଉପରକୁ ଗଲୁ, କମ୍ପ୍ୟୁଟର ଲୋକ କାଢ଼ିକି ଦେଲେ ଆମ ଆପ୍ରୁଭାଲଟା, ମୁଁ ନେଇକି ଆସିଲି ପଞ୍ଚାୟତ ପିଓଙ୍କ ସାର୍ଙ୍କୁ କତିକି ନେଇଗଲି। ମୁଁ ସାର୍ ମୋର ଗୋଟେ ଆପ୍ରୁଭାଲ ଆସିଛି ଗାଈ ଗୁହାଳଟେ ଦେଇଥିଲି, ସେଇଠୁ ସେ କହିଲେ ତାହେଲେ ମୁଁ ପଛର ସାର୍ଙ୍କୁ ପଚାରିକି କରେଇଦେବି। ଦୁଇ ମାସ ମାସେ ପରେ ମୁଁ ସାର୍ଙ୍କ କତିକି ଗଲି, ପିଓ ସାର୍ଙ୍କ କତିକି, ପିଓ ସାର୍ କହିଲେ ଆମକୁ ବିଡ଼ିଓ ସାର୍ ଅର୍ଡ଼ର ଦେଉନାହାନ୍ତି ଦେବା ପାଇଁ। ମୁଁ ଗୋରୁ ରଖିବା ପାଇଁ ଗୋଟେ ବିଡ଼ିଓ ମହାଶୟଙ୍କୁ ଆବେଦନ କରିଥିଲି 26/5 ସେ କହିଲେ ହଉ ଆପଣଙ୍କର ହେଇଯିବ ଯାଆନ୍ତୁ। କିଛି ଦିନ ଗଲା ପରେ ତାଙ୍କର କାର୍ଯ୍ୟକ୍ରମ ଅନୁସାରେ ଗୋଟେ ଡିଆର୍ଡିରୁ ଆପ୍ରୁଭାଲ କପି ବି ଆସିଲା, କାର୍ଯ୍ୟ କରିବା ପାଇଁ ଅର୍ଡ଼ର ସେଟା ଦିଅନ୍ତୁ, କିନ୍ତୁ ସେ ଦେଲେ ନାହିଁ, କହିଲେ 8-10 ଗୋରୁ ନହେଲେ ହବ ନାହିଁ। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ ଅଭିଯୋଗ ଖଇରା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଗ୍ରାମବାସୀଙ୍କୁ ଆଜିକାଲି କହି ଫେରାଇ ଦେଉଛନ୍ତି। କେତେବେଳେ କୋରୋନା ପାଇଁ ଦେଖା ମିଳିପାରିବନି କହୁଛନ୍ତି ତ କେତେବେଳେ ସରକାରଙ୍କ ଗାଇଡ୍ଲାଇନ୍ ଦେଖାଉଛନ୍ତି। ଏ ବାବଦରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିସାରିଲେଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଏପରି ସ୍ଥଳେ ସରକାରୀ ଯୋଜନା ସାଧାରଣ ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ଆମର ଗୋଟେ ଆବେଦନ କରିଥିଲୁ ବିଡ଼ିଓ ପାଖରେ ଯେ ଗୁହାଳ ଘର ପାଇଁ ବିଡ଼ିଓ ମାସ ରଖିଲେ ସେଦିନ 26/5/2020 ଦ୍ୱିତୀୟର ସେ 15 ପରେ ଗଲୁ ଯେ ବିଡ଼ିଓ ମାସ ପାଖକୁ, ସେ କହିଲେ ହଁ ଆପଣଙ୍କର ଗୋଟେ ଆଇଛି, ଯଦି ଆଇଛି ଏବେ ଏପିଓ ମ୍ୟାଡ଼ାମ୍ କତି ଯାଆନ୍ତୁ, ଆପଣ ରେସନ କାର୍ଡ଼ ଜଏଣ୍ଟ କରିଦିଅନ୍ତୁ, ଆପଣଙ୍କର ହେଇଯିବ। ତାପରେ ଗଲୁ ମ୍ୟାଡ଼ାମ୍କୁ ଭେଟିନୁ, ମ୍ୟାଡ଼ାମ୍ କହିଲେ ନା ହେଇପାରିବନି, ଏ ନାହିଁ 8 ନାହିଁ 10 ନାହିଁ ଗୁରୁ, ନିହାତି ଥିଲେ 10 ଗୁରୁ ହେବ, ଆପଣଙ୍କର ହେବନି ନହେଲେ ଏଇ ରକମ କହିଲେ ସବୁ କହିକି ତାପରେ ଫେରେଇଦେଲେ। ଫେରିଗନି ବିଡ଼ିଓ ପାଖକୁ, ବିଡ଼ିଓ କହିଲେ ହଉ ଦେଖିବା କ'ଣ ହେଉଛି, ଆମେ ଦେଖି ଯାଇ କିଛି କରିମୁ, ଆଉ ତା ବି ସେ ଦେଲେ ନାହିଁ କିଛି ଆମକୁ ପରମିଶନ। ତେବେ ଗ୍ରାମବାସୀଙ୍କୁ କେବେ ନିଜର ହକ୍ ମିଳୁଛି ଆଉ ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ସୋରରୁ ସଞ୍ଜୟ ମାଲିଙ୍କ ରିପୋର୍ଟ, ଦର୍ଗ ଷ୍ଟାର୍ଟିଂ।